ଶୋଇ ପଡ଼େ ଶୋଇ ପଡ଼ କି ହଛ ତାହେଲେ ତୋର ଖାଲି ଫଙ୍କସନ୍ ଅଛି କେମିତି ନାଚିବୁ ଟିକେ ଦେଖେଇଦେଲୁ ନାଚିବୁ ହଁ ଜଲ୍ଦି ଶୋଇପଡ଼େ ଉଠିଲେ ମୋ ଧନ ଯିବ ଫଙ୍କସନ୍କୁ କେକ୍ ଦିଆହବ ମୋ ପାଇଁ ଆଣିବୁ ବଢ଼ିଆ ଭଲସେ ନାଚିବୁ ହଁ ହଉ ତୁ ଯେମିତି ଶୋଉନୁ ଜେଜେ ସେମିତି ଶୁଅନ୍ତି ଏମିତି ଗୋଡ଼ ଉପରେ ଗୋଡ଼ ପକେଇକି ହଁ ତୁ ସବୁବେଳେ ଏମିତି ଶୋଉଛୁ ହଉ କେତେ ଖଣ୍ଡିଆ କରିଛୁ ଗୋଡ଼ ହାତ ଦେଖି ତମ ମୁହଁଟା ଟିକେ ଓଃ ଟିକେ ହସିଦେଲ